ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ପୁରୀ ଦର୍ଶନ ପାଇଁ ଜଗାର ଡୋରି ଲାଗିଲା, ସେଥିପାଇଁ ପୁରୀ ମୋତେ ଜଗା ଟାଣି ନେଇଥିଲା। ଜଗା ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରିବେନି, ମୋତେ ତ ସେଇଆ ଲାଗେ। ଆଉ ଜଗା ଦର୍ଶନ କରିସାରିବା ପରେ ପୁରୀ ବଡ଼ଦାଣ୍ଡରେ ଆମେ ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ପୁରା ଭାବ ବିହ୍ୱଳରେ ଦୁଇ ହାତ ଟେକି ଦେଇ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ଆଉ ଯାହା ହେଉଛି ଆଉ ଯାହା ବି ହେବ ଆଗକୁ, ସେ ସବୁ ଜଗାର ନିର୍ଦ୍ଦେଶରେ ହେଉଛି, ଯାହା ତାଙ୍କର ଇଚ୍ଛା। ଜଗନ୍ନାଥ ପ୍ରଭୁ ମୁଣ୍ଡିଆଟେ ଜଗନ୍ନାଥ ମାରିଦେଇ ମୁଣ୍ଡିଆଟେ ମାରିଦେଇ ଆଗକୁ ବଢ଼ି ଚାଲିଲୁ। ଆଜି ମୁଁ ଆପଣମାନଙ୍କୁ ବୁଲେଇବା ପାଇଁ ନେବି ପୁରୀରୁ ମାତ୍ର 10 କିଲୋମିଟର ଦୂର ଅବସ୍ଥିତ ମାତା ମଠ ବା ଶ୍ରୀ ଗୌରହରି ବିହାର, ଯେଉଁଟାକି କୃଷ୍ଣଙ୍କର ବିଭିନ୍ନ ପ୍ରତିମୂର୍ତ୍ତି। ସେଠି ଆପଣ ତାଙ୍କର ସବୁ ଲୀଳା ପୁରା ତାଙ୍କର ସେଠି ଭରପୁର ହେଇକି ଅଛି, ତାଙ୍କ ପ୍ରତିମୂର୍ତ୍ତି ଗୁଡ଼ାକ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତା ଭିତର ଦର୍ଶନ କରିବି। ଆର ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ତା ଏଣ୍ଟ୍ରି ଫିସ୍ ହେଉଛି ମାତ୍ର 10 ଗୋଟି ମୁଦ୍ରା। ଆମେ ଫାଷ୍ଟ ଟିକେଟ୍ କରିଦେଲୁ, ତାପରେ ଲାଇନ୍ ଦେଇ ଭିତରକୁ ଏଣ୍ଟ୍ରି କଲୁ। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମ ଜଗନ୍ନାଥ ଅଛନ୍ତି, ପୁରା ବଡ଼ ଠାକୁର, ଜଗତର ମଉଡ଼ମଣି। ଆଉ ଆମର ତ ସିଏ ପୁରା ଠାକୁର କହିଲେ ଚଳେନି। ମୁଁ ତାଙ୍କୁ କେତେବେଳେ ରାଗିକି ବି କ'ଣ ସବୁ କହିଦିଏ, ସେଇଟା ମୁଁ ବି ଜାଣେନି। ଆଉ ସେଇଟା ଜଗାର ମୋର ଭାବର, ଆମ ଭିତରର କଥା। ସେ ମୋ ଉପରେ କେବେ ରାଗେନି। ମୁଁ ପଛେ ତା ଉପରେ ବହୁତ ରାଗେ ବେଳେବେଳେ, କିନ୍ତୁ ସିଏ ମୋତେ କେବେ ମାନେ କେଉଁଠି ମୋ ହାତ ବି ସିଏ ଛାଡ଼ି ନାହାନ୍ତି। ଆଉ ଇଏ ହେଉଛନ୍ତି ଗରୁଡ଼ ମହାପ୍ରଭୁ, ଯିଏକି ଜଗନ୍ନାଥଙ୍କର ବାହନ, ମା ବୃନ୍ଦାବତୀଙ୍କ ପଛପଟେ ଅଛନ୍ତି ବିରାଜିତ। ଆଉ ଏବେ ଚାଲନ୍ତୁ, ସେଠି ଗୋଟେ ରାଧାକୃଷ୍ଣଙ୍କର ବହୁତ ବଢ଼ିଆ ଯୁଗଳ ମୂର୍ତ୍ତି। ସବୁଆଡ଼େ କେବଳ ରାଧାକୃଷ୍ଣଙ୍କର ପ୍ରତିଛବି, ଆଉ ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ସେଠି ଅଛନ୍ତି। ବହୁତ ସୁନ୍ଦର ବି ସଜା ହୋଇଛି ମନ୍ଦିରଟି, ଦେଖନ୍ତୁ। ଜୟ ଶ୍ରୀ ରାଧାକୃଷ୍ଣଙ୍କର ଜୟ। ଆଉ ଏଇଟା ମୋତେ ପୁରା ବୃନ୍ଦାବନ ଟାଇପ୍ର, ତ ବୃନ୍ଦାବନ ତ କହିଲେ ଭୁଲ ହେବ, ପାପ ହେବ। ଆଉ କାହିଁ ବୃନ୍ଦାବନ? ଆଉ ଯାହା ବି ହଉ, ଏଠି କିଛି ମନରେ ଭାବନା ଆସେ ଯେ ଏଇଟା ମୁଁ ବୃନ୍ଦାବନରେ ବୁଲୁଛି। ଯେହେତୁ ମୁଁ କେବେ ବୃନ୍ଦାବନ ଯାଇନି, ଯାଇପାରିବି କି ନାହିଁ, ସେଇଟା ଠାକୁରଙ୍କର ଡୋରି ଲାଗିଲେ ନିଶ୍ଚୟ ଯିବି। ମୁଁ ତ ମନେ ମନେ ମୁଁ ଗୋଟେ ପାପୀ ବୋଲି ଭାବେ। ଠାକୁରଙ୍କୁ ଯିଏ ପୁଣ୍ୟ କରିଥିବ, ସିଏ ଯିବ, ରାଧାରାଣୀଙ୍କୁ ଦର୍ଶନ କରିବ। ଆଉ ଛାଡ଼, ଆମ ମୋର ତ କାଳିଆ ଠାକୁର ଭଲ ତ ମୁଁ ଭଲ। କିଛି ନହେଲେ ମୋ ଜଗା ପାଖକୁ ତ ମୁଁ ଆସୁଛି। ଯେତେବେଳେ ତା ଡୋରି ଲଗିଲା, ସେତେବେଳେ ଆସିଲି। ଆଉ ଆପଣମାନେ ଥରେ ଆସନ୍ତୁ ମାତା ମଠ। ଆଉ ମାତ୍ର 10 କିଲୋମିଟର, ପୁରୀ ବଡ଼ଦାଣ୍ଡରୁ 10 କିଲୋମିଟର ଭିତରକୁ ଆସିଲେ ମାତା ମଠ ପଡ଼ିବ। ଆଉ ସେଠି ବହୁତ ସୁନ୍ଦର ପରିବେଶ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ପ୍ରଭୁ। ଆଉ ଏଠି ଗୋଟେ ଛୋଟ ପୁଷ୍କରଣୀଟିଏ ଥିଲା। ସେଠି ବହୁତ ସୁନ୍ଦର ସାରା ଫୁଲ ଗଛ ଭରପୁର ହେଇକି ଥିଲା। ଆଉ ଦେଖନ୍ତୁ ରାଧାକୃଷ୍ଣଙ୍କର ସେଠି ଯୁଗଳ ମୂର୍ତ୍ତି। ସେଠି ସେ ବସିବାର ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଥିଲା। ଆଉ ହାତୀ, ହଂସ, ଏମାନଙ୍କର ସବୁ ପ୍ରତିଛବି ସେଠି ହେଇକି ଥିଲେ ଠାକୁରଙ୍କ ପାଖରେ। ଆଉ ତାପରେ ସେପଟୁ ବୁଲିକି ଆସିକି ଆମେ ଆଉ ଟିକେ ଆଗକୁ ବଢ଼ି ଚାଲିଲି। ସେଠି ଦେଖନ୍ତୁ ସୁଦର୍ଶନ ଚକ୍ରଙ୍କର ପ୍ରତିଛବି ସେଠି ଥିଲା। ଆଉ ଏଠି ସବୁ ଜିନିଷ ଆପଣଙ୍କର ଜଗନ୍ନାଥଙ୍କର ସବୁ ଲୀଳାର ପ୍ରତିଛବି ଏଠି ବହୁତ ସୁନ୍ଦର ଅଛି। ଆଉ ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟମାନେ ଆଉ ଏଠି ବୈଠକରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବସିକି ସବୁ ଠାକୁରଙ୍କୁ ଧ୍ୟାନ କରୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ଥରେ କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ। ବଡ଼ଦାଣ୍ଡ ପୁରୀ ଜଗନ୍ନାଥଙ୍କ ପାଖରେ ତ କେତେ କୁଆଡ଼େ କ'ଣ ଅଛି, ତାର ଠିକଣା ନାହିଁ। ମୁଁ ଏଇଟା କିଛି ଶୁଣିକି ଆସିଥିଲି ଦେଖିବା ପାଇଁ, ମୋତେ ବହୁତ ବଢ଼ିଆ ଲାଗିଲା। ଇଏ ହେଉଛି ଶ୍ରୀ ସୁଦାମା ଆଉ କୃଷ୍ଣଙ୍କର ବନ୍ଧୁ ମିଳନର ସମୟର ଫଟୋ ଛବି। ଆଉ ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପ୍ରତିଛବି। ଯେହେତୁ ସନ୍ଧ୍ୟା ହେଇନଥିଲା, 4ଟାର ସମୟ ହୋଇଥିଲା, ଟିକେ ବହୁତ ଭରପୁର ଗହଳି ବି ହେଇଥିଲା। ବହୁତ ଲୋକ ବି ଏଠିକି ଆସନ୍ତି ଦେଖିବା ପାଇଁ। ଆଉ ଇଏ ହେଉଛନ୍ତି ମହାଭାରତ ସମୟର ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ, ଯାହାକି ସେ ଅର୍ଜୁନଙ୍କୁ ଦେଖେଇଥିଲେ ସେତେବେଳେ, ତାର ପ୍ରତିଛବି ବି ଏଠି ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁତ ସାରା ଗଛଲତାରେ ସେ ଜାଗା ପୁରା ପରିପୂର୍ଣ୍ଣ ହୋଇଥିଲା। ଦେଖନ୍ତୁ କେତେ ଲଟା ଉପରେ ମାଡ଼ିଛି, ବହୁତ ଥଣ୍ଡା ଲାଗୁଥିଲା ସେଠି। ଆଉ ଏଠି ସେଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଆଉ ରାଧାକୃଷ୍ଣଙ୍କୁ ଦେଖି ମୁଁ ହାତ ତ ଯୋଡ଼ି ମୁଣ୍ଡିଆଟେ ମାରିଦେଲି। ମୁଣ୍ଡିଆ ମାରି ଆଗକୁ ଚାଲିଲି। ବହୁତ ସୁନ୍ଦର ଜାଗା ସେଟା ହେଇଛି। ଜୟ ଶ୍ରୀ ରାଧେ ରାଧେ। ଦେଖନ୍ତୁ କେତେ ସୁନ୍ଦର ଛବି ଗୁଡ଼ାକ ଏଠି କାନ୍ଥରେ ସବୁ ଅଙ୍କା ହେଇଛି। ଏଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଚାଲନ୍ତୁ। ଏଇଟା ଗୋଟେ ଛୋଟ ପୁଷ୍କରଣୀ ଟାଇପ୍ର ହେଇଛି। ତା ଉପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବସିଛନ୍ତି, ତା ପ୍ରତିଛବି ଅଛି ଉପରେ। ତା ଚାରିପଟ ଆପଣମାନେ ଏମିତି ବୁଲି ପାରିବେ। ଇଏ ହେଉଛି ମା ସବୁଆଡ଼େ ପୁରା ମହାଲକ୍ଷ୍ମୀଙ୍କର ରାଧାକୃଷ୍ଣ, ଗୋଟେ ରାଧେ ସୁନ୍ଦର ରାଧେ ପ୍ରତିଛବି। ପୁରା। ଆଉ ଜଗନ୍ନାଥଙ୍କର, ଜଗନ୍ନାଥ ରହିବେ ଆଉ ମା ରହିବେନି? ସବୁ ସେ ମାଆଙ୍କର କୃପା। ତାଙ୍କର କୃପା ସେମିତି ସମସ୍ତଙ୍କ ଉପରେ ଥାଉ, ମାଆଙ୍କ ପାଖରେ ଏତିକି ଗୁହାରି। ଆଉ ଏଇଟା ପୁରା ଲତାମୟ, ଉପରେ ପୁରା ଲତା ବନିତାରେ ପରିପୂର୍ଣ୍ଣ ବନ, ଛୋଟ ବଗିଚାରେ ପରିପୂର୍ଣ୍ଣ, ପୁରା ଗଛ ଲତାରେ ପରିପୂର୍ଣ୍ଣ। ବହୁତ ଥଣ୍ଡା ଜାଗା, ବହୁତ ଶାନ୍ତି ବି ଲାଗିଲା। ଆଉ ଏଠି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର ଇଏ ଆଉ ଗୋଟେ ଅବତାର ରୂପ ଏଠି ଅଛନ୍ତି। ଗୋଡ଼କୁ ଗୋଡ଼ ପୁରା ଛନ୍ଦି ଠିଆ ହେଇଛନ୍ତି ବଇଁଶୀ ଧରିକି। ଆଉ ଏମିତି ବହୁତ ସୁନ୍ଦର ଜାଗା ଏଇଟା। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ମାତା ମଠ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଆସିବା ପାଇଁ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବୁ, ଘରକୁ ତ ଆସିବାକୁ ବାଧ୍ୟ। ତେଣୁକରି ବାହାରିଲୁ ଘରକୁ ଏଥର। ଜଗନ୍ନାଥଙ୍କୁ ଦର୍ଶନ ସାରିକି, ମାତା ମଠ ବୁଲିକି, ମନ ପୁରା ଦିଲ ଖୁସ୍ କରିକି ବାହାରକୁ ବାହାରିଲୁ। ଯେହେତୁ ଏଇଟା ସମୁଦ୍ର କୂଳରେ ପଡ଼ୁଥିଲା, ଆମେ ସେଠି କିଛି ଛୋଟ ଛୋଟ ଫଟୋ ଉଠେଇଦେଲୁ। ମୋ ଭଣଜା ଭାଣିଜୀ ବି ସମସ୍ତେ ଆସିଥିଲେ ବୁଲିବା ପାଇଁ ଆଉ କହିଲେ, "ମାଇଁ, ଚାଲ, ଏଇଠି ଗୋଟେ ଫଟୋ ଉଠେଇ ଦେଇ ଘରକୁ ଯିବା।" ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ଧନ୍ୟବାଦ। ସେୟାର, ସବସ୍କ୍ରାଇବ୍।